पुणि थरे आम बीरंजनी चैनल तरफ समस्त को नमस्कार आशा करे समस्ते बहुत भलि थी बोली तो आम समस्ते भल अच्छु तो आज मुझे गोटे बड़ प्रोग्राम उपस्थित अच्छी से प्रोग्राम तो आपण मैंने जाणी नए कौ प्रोग्राम उपस्थित अच्छी तो पूर्व भिडियो लाइक करेयर कर प्रेस करूँ जहाँफल आपण मैंने नोटिफिकेशन जरिए समस्ते पाइपर तो चलत मुझे कौ प्रोग्राम उपस्थित अच्छे से प्रोग्राम आपको संपूर्ण भिडियो आज देखा मुझे चाहे ଦ ଆଲନ୍ ରାଙ୍ଗନ୍ ସାତ ଫୁଟ ଛଅ ଇଞ୍ଚର କୁଲେ ହାଲେ ଲୁୟା ଏତି ଗୋ ଆଶୁଡ଼ା ରକା ଡାଙ୍ଗନ୍ ତମ୍ବେଲେ ଜିସୁନ୍ ହେଲେ ନପସେଲେ କାଲ ବରି ବରୁବାନ ଗିରେ ତିନ କୁନା ତା ଇମ୍ ବି ନପସେଲେ ତିନ ତିନ ରୁକୁଲିମ୍ ବି କିତୁ ଡଙ୍ଗଲେ ସାହେବ ନାଙ୍ଗ ନେତେ ଜହନ ଏକ ପର୍ବ ଅଣତିରିଶ ପଦର ଲେଖା ଯାଏ ଦେଖ ଈଶ୍ୱରଙ୍କର ମେଷ ଶାବକ ସମସ୍ତ ଜଗତର ପାପ ବୋହିକି ନେଇକି ଯାଉଅଛନ୍ତି ହାଲେ ଲୁୟା ବାକ୍ୟରେ ଲେଖାଯାଏ ପ୍ରଥମ ଜହନ ଜହନ ତାର ଏକ ଅଧ୍ୟାୟ ଅଣତିରିଶ ପଦରେ ଦେଖ ଜଗତର ସମସ୍ତ ପାପ ଭାର ବୋହିକି ସେ ନେଇକି ଯାଉଅଛନ୍ତି ଅରକା ଡାଙ୍ଗାନ୍ ସତନ ଅରନାରକା ଡାଙ୍ଗତି ବିନ୍ଦ ବରି ଅଡ଼ାର ନା ପିନ୍ତୁନ୍ ତମ୍ବେଲେ ଆନି କାରବରି ବରୁବାନ ଇରେ ତିନ କୁନାତେ ଆଇମ୍ ବିନପସେଲେ ହେଲେ କେନି ଅରକା ଡାଙ୍ଗାନ୍ ଶ୍ରେ ବାସଙ୍ଗନ ଆଲିକା ତମ ଇ ବିନପସେଲେ ଇଏ ତେବେ ଓସୋନା ଲେଡ ଜିଙ୍ଗତେ ମଦାତେ ରୁକୁଲିମ୍ବେ ଅନପଲିଙ୍ଗ ଡେଲେ ଡ ବଗା ବ ସିଙ୍ଗଲିଙ୍ଗନ୍ ଅରକା ଡାଙ୍ଗାନ୍ ସନପ ଜାରା ଡେଲିନ୍ ଡେନ୍ ତରଙ୍ଗ ଗୁଜରା ଡେଲିନ୍ ଡେନ୍ ଅନ୍ତାତେ ଅସେଂ ସିଂ ଗାମଲା ଗାନାଲା ମଣ୍ଡେ ତେ ବିନ୍ଦ ୱାନ୍ ତାରି ନା ଅରକା ଡାଙ୍ଗାନ୍ ତରଙ୍ଗ ଗୁଜେନ୍ ଦେ ତେ କୁନାତେ ଅସେଂ ସିଂ ତେ ବିନ୍ଦ କୁନାତେ ବ ଗିର୍ଜା ସଂ ସରେବା ସଂ ଗାମଲା ପନେ ମିଙ୍ଗ ଡେ ତେ ତାଳି ମାରି ଟିକେ ସବୁ